ଶୀତ ଦିନ ଆସି ସରିବାକୁ ବସିଲାଣି। ଏବେ ମୋ ସ୍ୱାମୀଙ୍କର ମନେ ପଡ଼ିଲା ପିଆଜ ସାଇଁ ଘରକୁ ଆଣିବା କଥା। କେତେ ଥର ମୁଁ ଆଗରୁ କହିସାରିଲିଣି। ଏବେ ଦେଖନ୍ତୁ, ଶୀତ ସରିବାକୁ ବସିଲାଣି, ଏବେ ପିଆଜ ସାଇଁ ଆଣୁଛନ୍ତି। ଆଣିଲେ ତ ଆଣିଲେ, ଆଣି ପହଞ୍ଚେଇକି କହିଲେ, "ମୁଁ ପିଆଜ ସାଇଁର ଗରମ ଗରମ ବଡ଼ା ଦୁଇଟା ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ ବଡ଼ା ବନେଇବା।" ପିଆଜ ସାଇଁ ନେଇ ନେଇଛି, ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ଆଉ ଏମିତି ଛୋଟ ଛୋଟ କରିକି କାଟିବେ, ଲମ୍ବା ଲମ୍ବା ବେଶୀ ବଡ଼ କରିବେନି, ଅଳ୍ପ ଛୋଟ ଛୋଟ କରି କାଟିଦେବେ। ତାକୁ ଭଲ ଭାବରେ ପରିଷ୍କାର କରିଦେବେ। ତାପରେ କ'ଣ କରିବେ? ତେଲ ଗରମ କରିଦେବେ। କଢ଼େଇଟାରେ ବସେଇ ଦେଇକି ତେଲ ଦେଇଦେବେ, ପୁରା ତାକୁ ଟକ୍ ଟକ୍ କରିକି ଗରମ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ବେସନ ନେଇ ନେଇଛି। 3-4 ଚାମଚ ବେସନ ନେଇଥିଲି। କାହିଁକି ନା ଟିକେ ଭଲ ଭାବରେ ବ୍ୟାଟରଟାକୁ ବାନ୍ଧିବ। ଆଉ ଅଳ୍ପ ଟିକେ ମୁଁ କର୍ଣ୍ଣଫ୍ଲୋର୍ ନେଇଥିଲି, ତାକି ମୋର ଏଇ ଯେଉଁ ପିଆଜ ସାଇଁ ବଡ଼ା ଗୁଡ଼ାକ ବଢ଼ିଆ ସେ କ୍ରିସ୍ପି ହେବ। ତା ଦେହରେ ମୁଁ କ'ଣ କଲି? ଲୁଣ, ହଳଦୀ, ଗୋଟା ଜିରା ଦେଇଦେଇଛି। ତେଣୁ ଜିରା ଗୁଣ୍ଡ ଦେବେ ନାହିଁ। ଧଣିଆ ଗୁଣ୍ଡ ଦେଇଦେଇଛି। ଆଉ ଏଇସବୁ ଦେଇଦେଇକି ଭଲ ଭାବରେ ଦଳି ଚକଟି ତା ଜୀବନ ବାହାର କରିଦେଲି। ଜୀବନ ବାହାର କରିଦେଲି ମାନେ କ'ଣ? ବଢ଼ିଆ ଭାବରେ ମିଶେଇ ଦେଲି ସବୁକୁ। ତାପରେ ଦେଖନ୍ତୁ, ତେଲଟା ମୋର ଗରମ ହେଇଯାଇଥିଲା। ଗୋଟେ ପରେ ଗୋଟେ ପରେ ଗୋଟେ ବରା ସବୁ ଏଇଠି ପକେଇ ଦେଇଛି। ଯେତେ ଯାଏଁ ମୋର ତେଲ ଅଛି କଢ଼େଇରେ, ଚାରିଆଡ଼େ ମେଲେଇକି ଏମିତି ପକେଇ ଦେଇଛି। ଆପଣମାନେ ବି ଏମିତି ପକେଇଦେବେ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଟ୍ରିକ୍ ମୁଁ ସେୟାର କରୁଛି। ଯେମିତିକି ଦେଖିବେ, ବହୁତ ଜଣ ତାଙ୍କର ବଡ଼ା ଗୁଡ଼ାକ ସବୁ କଢ଼େଇରେ ଲାଗିଯାଏ ତଳେ, ଭଲ ଭାବରେ ଛାଡ଼େନି, ଉଠେନି ଭଲ ଭାବରେ। କାହିଁକି ଏମିତି ହୁଏନି? ମୁଁ ବି ଆଗରୁ ଏମିତି କରୁଥିଲି। ହେଲେ ମୋ ମା ଥରେ କହିଲା ଯେ ତେଲଟା ଯେତେ ଯାଏଁ ଗରମ ହେଇନି, ସେତେ ଯାଏଁ ବଡ଼ା ଗୁଡ଼ାକୁ ପକେଇବୁନି କି ଓଲଟ ପାଲଟ କରିବାକୁ ଚେଷ୍ଟା ବି କରିବୁନି। ତାପରଠାରୁ କ'ଣ, ମୁଁ ସେଇ ଟ୍ରିକ୍ ଫଲୋ କଲି। ତେଲ ପୁରା ଗରମ ହେଇଗଲା ପରେ ବଡ଼ାକୁ ପକେଇବେ। ଦେଖିବେ, ବଢ଼ିଆ ସେ ଉପର ତଳ ଲାଲ ଲାଲ କରିକି ଭାଜି ନେବେ, ବାହାରିବ ବି ବଢ଼ିଆ ଉଠିଯିବ। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ଦେଇଛି। ଭିତରୁ ବଢ଼ିଆ ନରମ ଥିଲା ଆଉ ବାହାରୁ ପୁରା କୁଡ଼କୁଡ଼ିଆ ଥିଲା। ଆଉ ଡେରି କାହିଁକି? ମୁଁ ଯେତେବେଳେ ପ୍ରଥମେ ବନେଇଛି, ରୋଷେଇଟା ମୁଁ କରିଛି, ଆଗେ ମୁଁ ଗୋଟେ ଟେଷ୍ଟ କରିବା କଥା ନା? ସେଥିପାଇଁ ଆଉ ଡେରି ନ କରିକି ଗୋଟେ ବରା ମୁଁ ଆଗେ ଖାଇଦେଲି। ସ୍ୱାମୀଙ୍କୁ ଦେବା ଆଗରୁ ନିଜେ ତ ଖାଇବା ଦରକାର। ଭଲ ହେଇଛି, ଖରାପ ନ ହେଇଛି, ଏସବୁ ତ ଜାଣିବା ଦରକାର। ଦେଖନ୍ତୁ, ଭିତରୁ ପୁରା ସିଝି ଯାଇଛି ଆଉ ବାହାରୁ ପୁରା କୁଡ଼କୁଡ଼ିଆ ହେଇଛି। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ ଆଉ କେମିତି ହେଇଛି, ମୋତେ ନିଶ୍ଚୟ କୁହନ୍ତୁ।